ପୁରା ମୁଁ ବିଧାୟକ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି। ଆମେ ଆଜି ସକାଳୁ ସକାଳୁ ଆସିଥିଲୁ ବିଧାୟକ ଏଇଠୁ ରିଟର୍ଣ୍ଣ କରିଗଲେ। ଆମେ ବଣ ଜଙ୍ଗଲଠୁ ବାହାରିଲାଠୁ ସେଇଠୁ ହଜାର ହଜାର ଲୋକଙ୍କର ଦର୍ଶନ ମିଳୁଛି, ବହୁତ ଲୋକ ଉତ୍ସାହିତ ଅଛନ୍ତି। ବିଧାୟକ ବି କହିଲେ ଆମର ଏଇଠି ଆସ୍କା ପର୍ଯ୍ୟନ୍ତ ବି ମୋତେ ସେ ପାର କରିବାକୁ ଯାଇଛନ୍ତି, ଆସ୍କା ପାର କରି ଆମେ ରିଟର୍ଣ୍ଣ କରିଥିବାରୁ ବହୁତ ସମସ୍ତେ ନିର୍ବାଚନ ମଣ୍ଡଳୀ ଷୋଡ଼ଶ ନିର୍ବାଚନ ମଣ୍ଡଳୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ।